ये आम रिल्स आम टाइगर रिल्स कौन हो तेरा फोन एकादर कामुड़ी खाए टाइगर को आम नहीं जीवु आके बुलेबू से 4-5 दिन हम बुलिनी सी पूरा टेनसनिया हो वर्षा भी जोर सरी आसीगला देखिए जी केते कौन पैसा नौ आम सुटिंग खान ये डेली सबुदिन ये डबा हाँ सबुदिन ये डबा हो देखा आज जाए बाईगण गछ उठला ना बाईगण गछ उठुनी कौन से भी जना पड़नी उठिले भी जना पड़ूनी के जना पड़ूनी उठुची ना मंजी पड़ानी तथापि 5-6 दिन है मैंने 2 हाथ बढ़िया बाईगण से बाईगण एवं पर्यंत भी गछ उठी ना जना पड़ूनी से घास भाया उठी वो पानी दे दानी हाँ वो बाईगण गरे देवानी आम दे दे वर्षा देख केते जोर वर्षा से वर्षा होनी ये आम आंटीना खोल जाइए एसी फैनटा लगे से आम आंटीना खोल आम टी बंद हो देखुलु आज आम कोठार ये पड़े टी कड़े चलो ना यही ना क्या ना कहीं बाड़े कि घड़घड़ी माछ देख तो रहनु जीवु एम कहीं आंबू पाचनी पाची हम बोधे न से जो गछ उठी घास गछ जना पड़ूनी कि गछ घास गछ कि बाईगण गछ रजीवार बाईगण मंजी उठला गछ उठुनी बोली समस्त पूरा माने आसुन एम छदा डेऊ कहीं बुला हाँ ना से बाड़ी कौन कर बुलिया जीव टाइगर आमर 5-6 दिन बुलेनि बोले से पूरा एमती कामुड़िया गोड़ सब बोलो देखुच तो केटे देर टाइगर चरुची चरुच मैंने बोलो केटे भाजला मुंडे चल पूरा नाड़ा अच्छी पूरा फुल नाड़ ये गछ ये आम सजना गछ आम टाइगर गला वर्षा आसला बेसी बाट जाऊन चल ये देखिए टाइगर हाँ नहीं जाओ जो घड़घड़ी मार बिजुली मार देखुच तो हाँ सेमती मारियोनी तो हूँ कौन वर्षा पकड़ा पड़े चल तो छाड़ोनी केते दर बिजुली मार्ची घड़ मार्ची किसी कुकुर एमती टाँग एमती किसी भी कुकुर है छकिले देखिले तो चल और चल छती बोल टायर
ବର୍ଷା ଜୋର ଆସିଗଲାଣି ଆଉ ବର୍ଷା ବି ପକେଇଲାଣି ଏଠି ଆଉ ଏବେ ଆମ ବାରି ଟଗର ଗଛ ଲାଗିଛି ବହୁତ ବଣ ବି ଏଠି ସଜନା ଗଛ ଛୋଟି ଏଠି ହେଇଛି ଆଉ ବାରିଆଡ଼େ ବି ଚାରିକର ହେଇଛି ସଜନା ଗଛ ହଁ ହଁ କେଉଁଠି ଅଛି କ'ଣ କରିବ ବୋଉ ତାକୁ ଛୁଇଁ ହେଲାଣି କାଲି ପାରିବା ଖାଇବା ହଁ ବାଟରେ ବର୍ଷା ବି ପକେଇଲାଣି ଜୋର ଏଠି ହେଇଛି ଏଇ ଆଙ୍କର ଦେଲ ବଡ଼ ବଡ଼ ହେଇଲାଣି ମୋଟା ମୋଟା ବିଜୁଳି ବି ମାରିଲାଣି ତାକୁ ଭାଇ ସେଇଠୁ ଆଣିଛ ଆଉ ସେଦିନ ଭଳିଆ ଓଦା ହେଉଥିବ ବାବା ଆସିଲା ଖାଇକି ପଳେଇ ଆସିଲା କ'ଣ ଅଛି ଖାଇଲି ମୋତେ ଦେଲୁ ବାସ୍ ହଉ କହ କିଏ ବୋଉ ବୋଉ କେଟା ଗୁଣ୍ଡିଏ ବନ୍ଧା ହେଇକି ରହୁଛି ଜାଣିଛନ୍ତି ନା କ'ଣ ଖାଉଛୁ ନା ନେଇଯାଉଛୁ ହେଁ ବୋଉ ତମ ବାପ ଘର କୋଉଠି ନଈ କୁଆ ସେ କୁଆଡ଼େ କ'ଣ ଖାଇବ ଶୋଇକି ଉଠିଲା ଚାଟା ଆଣିଲେ ତମେ ଖାଇବ ଆଁ କ'ଣ କରିବା କାଲି ଚାଟ ଆଣିଥିଲା ଆଜି ଚାଟ ଆଣିଲ ଭାଇ ଆଜି ବିରିୟାନୀ କରିବା ହଁ କାଲି ହବ ବା ମା ବି ନା ଭାଉଜ କହିଲା ବିରିୟାନୀ ବାସ୍ନା ହେଉଛି ସତାଲେ କ'ଣ ଫ୍ରିଜରେ କ'ଣ ଅଛି ଫ୍ରିଜରେ କିଛି ନାହିଁ ଧର ମୋତେ ଟିକେ ପାଣି ଦେଲୁ ଗରମ ଯୋଗୁଁ ଥଣ୍ଡା ପାଣି ପିଅନ୍ତୁ ପୁରା ଶାନ୍ତି ହେଇଗଲୁ ଆମେ ଭାଇ ଗୋଟେ ବରଫ ହେଇଯାଇଛି ତଣ୍ଟି ଦରଜ ହେଇଯିବ ନା ତୁ ପିଇନା ଭାଇ ପିଅନ୍ତୁ ପିଇବୁ ତୁ ପଳେଆ ତୁ ପିଇଦେବୁ ଏବେ କୁଆଡ଼େ ଗଲେ ସବୁ ଟୋସ୍ ଖାଇବୁ କାହିଁ ଟୋସ୍ କ'ଣ କରୁଛୁ ସେ କ'ଣ ଚା ପିଉଛ 10 ଟଙ୍କା ଦେବ ସଇଲା ପିଇବ ସିଏ ତା ଅଛି ସେ ସେଇଠି ତ ବାସ୍ନା ଶୁଙ୍ଗିଛି ତା ମଦ ନିଶା ଛାଡ଼ି ଯିବନି ଥିଲା ଏ ପାଣି ବାହାରିଲା ନା ପାଣି ବାହାରିଲା କ'ଣ ହେଉଛି ତୋର ବୁଲି ତଥାପି କୁଆଡ଼େ ହଁ ସେ କରୁ କାହିଁ ଯା ଭାଇରେ ମୋର ଇଆଡ଼େ ଆସିଥିଲୁ ହେଲା ବୁଲିକି ଗଲୁ କୁକୁର ସବୁ ନେଇକି ଆସିଥିଲୁ ବୁଲିବାଲିକି ଗଲୁ ଏବେ ଆମେ ଆଇଛୁ ଆମ ମାର୍କେଟ ନୁହେଁ ଏମିତି ନାଳ ବନ୍ଧ ଆଉ ନାଳ ବନ୍ଧକୁ ଆଇଛୁ କେନାଲ ବନ୍ଧ ଆସିଛୁ ରାନି ହେଇ ଆସିଥିଲେ ଇଆଡ଼େ ବି ଏବେ ଆମେ କୁକୁର ଛୁଆ ନେଇକି ଆସିଥିଲୁ ଖଜୁରୀ ତାଡ଼ି ହଁ ସେଦିନ ବସିନଥିଲା ମୁଁ ହଲେଇ ଦିନ ତା ଇଏକୁ ହଁ ଆସୁନୁ ଯିବା ଏଠି ଦୁଇଟା ଟୋକା ଅଛନ୍ତି ପଳେଆ हाय फ्रेंड ये आम गाँ आम घर है सेठी देखा घर भी तो भल लगे बोली पड़ जाइलु रोड को बुलाया आम सकर रोड ये कौन कर भालुगुणी थी भालुगुणी से अरख फुल दरकार भालुगुणी दरकार जो ये किए कहलु ठीक करियानी बस कोड़ी जा बोल से कौन ठीक कटक भाज कौन बटेश्वर सी कौन कौन कोड़ी कौन
ଆଉ କହୁଛନ୍ତି ବଟେଶ୍ୱରରୁ ଏଠିକି ଯିବା କୋଉଠି କହିଲୁ ଗଙ୍ଗେଶ୍ୱର ଗଙ୍ଗେଶ୍ୱର ନା ଗଡ଼ଗଡ଼ିଆ ଯିବା ଏ ଗଡ଼ଗଡ଼ିଆରେ କଳାଇନି କଳାଗିନି ହଁ ନାରେ ଏଠି ନାଇଁ କଳାଗିନି ଠିକ୍ ମା ଗଡ଼ଗଡ଼ିଆ ଦେଖିପାରିବନି ହଁ ମା ଦେଖିପାରିବନି କୋଉଠି ଗଙ୍ଗେଶ୍ୱର ଯିବା ହଁ ହଁ ନା ତମ ଏଇ ଏଠି ନାଇଁ ଗଙ୍ଗେଶ୍ୱର ନୁ ଗଡ଼ଗଡ଼ିଆ ଯିବା ତମେ ଗଡ଼ଗଡ଼ିଆ ଯିବ ମୁଁ ଯିବିନି ମୋର ଆଉ କୁଆଡ଼େ ପଳେଇ ଗୁଦୁଲୁ ଗାଦୁଲୁ ମୋ ଭାଇଟା ପଛରେ ଅଛି କିଏ ସେ ଗୁଦୁଲୁ ଗାଦୁଲୁ ଭାଇଟା ଗୁଦୁଲୁ ଗାଦୁଲୁ ଭାଇ ସିଆଡ଼େ ଯିବା ମନ୍ଦିର ଅଛି କିଛି ଅଛନ୍ତି ସେଠି ଅଛନ୍ତି ଯିବା ସାର୍ ଏକରେ ହେଲା ମୁସଲିମ ଦିନର ବର୍ଷା ପାଗ ହେଲା ପ୍ରବଳ ଗରମ ଓହୋ ଚାଙ୍ଗା ଲାଗୁଛି ଆଜି ଶାନ୍ତିରେ ଟିକେ ଶୋଇବ କ'ଣ ଏବେ ମଉସା ହଁ ହଁ କ'ଣ କହିବ ନାଇଁ ବେ ଏଇ ମାଟେ ନାଳ ଭିତରେ ପଳେଇଲି ହଁ ଭିଡ଼ିଓ ହେଉଛି ଏ ମଉସା ଦେଖା ହେଇଗଲେ ମୋ ଡାର୍ଲିଂ ଏ ଜାଣିନ ମୋ ହିରୋ ବା ମୋ ହିରୋକୁ ତମେ ଚିହ୍ନି ପାରୁନ ଆଉ ମୁଁ କହିଲି ତମେ ଦେଖିଥିବ ନା ଏଇ ମୋ ମଉସା ଦେଖା ହେଲେ ଜେଜେ ହିସାବରେ ହବ ଏବେ ଆମେ ବର୍ଷା କମିଯାଇଛି ଆମେ ଆସିଛି ମାର୍କେଟରେ ବୁଲୁଛୁ ମାର୍କେଟ ନୁହେଁ କେନାଲ ବନ୍ଧ ମୋ ବାଟେ ଖାଲି ମାର୍କେଟ ଏଇ ଆମେ ସେ ସ୍କୁଲ ମୁଁ ସେ ସ୍କୁଲରେ ପଢୁଥିଲି ଛୋଟବେଳେ ପଢୁଥିଲେ ଅଙ୍ଗନବାଡି ପଢିଛି ଆଉ ମାଡ଼ ଖାଇଦେଲି ତାଙ୍କ ବୁଢ଼ୀ ମାନେ ଆଣିକି ଛାଡ଼ିଦେଲେ ନା ନା ଏ ସ୍କୁଲରେ ମୁଁ ପାଠ ପଢୁନି ଏଟା ବାହାରେ ଉର୍ଦ୍ଦୁ ସ୍କୁଲଟା ଉର୍ଦ୍ଦୁ ସ୍କୁଲ ହଁ ଖାଲି ମୁଁ ଆମେ କେତେବେଳେ ପଢୁଥିଲୁ ଭାଇର ମୋର ଖାଲି ଏନି ଟାଇମ୍ ବନମତ ବସେଇ ଦେବେ ଆଉ କିଛି ପଢ଼େଇବେନି ନା ଆଲୋ ସେ ଗୋଟେ ମୁସଲିମ ଦାଢ଼ି ହେଇକି ଥିଲା ହେଲା କୁଆଡ଼େ ଯିବନି ଆଉ ମୁଁ ପାଉନି କ'ଣ କହିଲେ ଡେଲି ଆମେ ଭାଇ ଭଉଣୀ ବନମତ ଖୋଲି ବସେଇ ଦେବେ ତ ବନମତ ପଢ଼ ଦେଖ ମୋ ଭାଇ କ'ଣ ଚିଲଉଛନ୍ତି ଭାଇ ପାଟି ଗଲେଣି ତ ଏଇଟା ଆମ ଘର ଚାଲ ଯିବା ଭାଇର ଆଉ ଆମ ତୁ ଏଇନା ଧର ସବୁ ଆମେ ବ୍ଲକ୍ କରୁ ଆସ୍ତେ ମୋ ଗୋଡ଼ ବି ଖସିଥାଏ ଏବେ ଏବେ ଆମ ବୁଲା ସରିଗଲା ଆଉ ଏବେ ଆମେ ଘରକୁ ଚାଲିଲୁ ଆଉ ଟିକେ ହେଲେ ପାଠ ପଢ଼ା ଷ୍ଟାର୍ଟ ହେବ ଆସ୍ତେ ଗଳି ପଡ଼ିବୁ ଗୋଟେ ଲୋକ ନୁହେଁ ଏଇଠି କେତେ ଥର ପଡ଼ି ଯାଇଛନ୍ତି ଜାଣିଛ ମୁଁ ସେଦିନ ଖସିଗଲାନି ମୋର ଆସ୍ତେ ଆଚ୍ଛା ଘରକୁ ଯିବା କିଛି ହବ ସମ୍ଭାଳି ପାରିବନି ଚିନା ସମ୍ଭାଳି ପାରିବନି ଆଉ ଚାଲୁ ନା ଆଗରେ ଏଇ କାହିଁ ଏମିତି ଚପଲ ଦିଅ ଢୋଲ ତୁ ଚପଲ ଦିଅ ସେ ଚପଲଟା ଦେ ମତେ ରୋଡି ଗୋଡ଼ ନାଇଁ ନାଇଁ ନା କୁଆଡ଼େ ଚାଲୁ ଭାଇ ପଳେଇଗଲେ ଦୁଇ ଜଣ ଦେଖ ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି ଏ ଆମ ବାଇଗଣ ସରା ଲାଗିଛି ଆଉ ମା ଏଇ ଗଛ ଲଗେଇ ଦେଇଛନ୍ତି ବୋଲି ସବୁଆଡ଼େ ମାଡ଼ି ଯାଇଛି ଏଇ ଗଛ ବାଟ ସେ ନାହିଁ ଆମ ଏ ବନ୍ଧପୁର ଆସିବା ପାଇଁକି ସେମିତି ହବନି ସେ ବେଶୀ ଫୁଲି ହବ କିଛି ହବନି ଚାଲେ କାମୁଡ଼ିବନି ଆମ ପୋଷା ଡଗଟା ଇଏ ହେଲା ଆମ ଚିନା ଚାଟି ପକା ଭାଇ ଏ ଆମ ଟାୟର ହଁ ତାକୁ ନେଇଯିବ ସାଙ୍ଗରେ ସାଙ୍ଗରେ ଆମେ ନେଇଯିବା କ'ଣ ହେଉଛି ତୋର କ'ଣ ହେଉଛି ମା କିଛି ହବନି ଦେଖ ଏବେ କୁକୁର ଛୁଆକୁ ଫିଟେଇ ଦେଲେ ବୋଲିକି ଦୌଡ଼ି ପଳେଇଛନ୍ତି କୁକୁର ଏଇ ଦି ଜଣ ପାରୁନାହାନ୍ତି ଗୋଟେ କୁକୁର ଛୁଆକୁ ସେ କୁକୁର ଛୁଆ କେତେ ଦିନ ଦୌଡୁଛି ଇଏ ହେଲା ଭାଇ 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 ଭାଇ
ଇଏ ବା ସେ କ'ଣ କଲା ଜାମୁ କୋଳି ଭାବୁଛି ଶୋଇଲା। କ'ଣ ହେଇଛି ରାଜା ଭାଇଙ୍କର? କୁକୁର କାହିଁ ଶୋଇ ପଇଲା ଦେଖ। ଚୁରମ ଧରିଛି କ'ଣ ହେଇଛି ଟେନ୍ ଶୋଇଛି ଏଠି ଭାଇ ତାକୁ ପ୍ରାଣୁଛନ୍ତି ସେ ବହୁତ କ'ଣ ପୋଷା ମାନିଗଲାଣି ସେ ଏବେ କ'ଣ ହେଇଛି କ'ଣ? ସାଲାମ ସାଲାମ କ'ଣ? ସାଲାମ। ନାଇଁ ତୁ ଏକରୁ କ'ଣ ମୁଁ ସେକରୁ କ'ଣ ହେବି ଚାଲ ନାଇଁ ନାଇଁ ମୁଁ ସେକରକୁ ତୁ ମହାନ ଚାଲ କେମିତି ଗଡ଼ୁଛି ଏ ସାଲାମ ସାଲାମ। କ'ଣ ଗଡ଼ୁଛି କାନରେ ବାଲି କହ ହଁ ଏଇଥରିକା ଉଠିଯିବ ଗଛ ଦେଖିବ ବାଇଗଣ ଗଛ ଗୋଟେ ବାଇଗଣ ଗଛ ଉଠିବ ମାନେ ଘର ସାରା ଟେନସନ୍। ଟାଇଗର ଉଠିଯା ସାଲାମ ଯୋଉ ମାନେ ସାଲାମ। କ'ଣ କେତେ ଟାଣି ହେଇକି ଅଛୁ ହଁ ପଳେଆ ସେ ଯିବ ମାର୍କେଟ ଉପରୁ ଜମା ଦେଖିନି ନା ଗାଡ଼ି ଫାଡ଼ି ସେ ସେଥିପାଇଁ ବାହାରୁଛି ଯିବ ବଗୁଆମ ଦୋକାନ କତି ପଳେଇଥିଲା ହଁ ବଗୁଆମ ଦୋକାନ କତି ପଳେଇଥିଲା ସେତେବେଳେ ଇଏ ଆମ ଘର ହାଉ ହାଉ ହାଉ। ସେଠି ଗୋଟେ ସେଠି ବି ଗୋଟେ ଘର ଅଛି ଇଏ ଆମ ଆଉ ନାଲି ଟମାଟୋ ବି ଆମରି। ନେବି ନାଲିକି। ନାଇଁ ନାଇଁ ଆକୁ ଦେବିନି କୋଉ ନେଲି ଏଇ ନାଲିକି। କାଇଁ ଇଏ ବୋପାଲ ଛୋଟ କିଛି ଖେଳୁଛି ଏଠି ଆମ ଟାଇଗର କାମୁଡ଼ି ଦେବ ଭାଇ ନାଇଁ କାମୁଡ଼ି ସେଠି ମାରି ପକାଉ ସେ ରୁହ ତାକୁ দিয়ে ଆନେ ସେ ମାରିବ। ନା ସେ ଯୋଉ ଇଏ ହେଉଛି କ'ଣ କହିଲ ସେ ବନ୍ଧା ହେଇଯାଉଛି ଯେତିକି ସମୟ ତାକୁ ଫ୍ରି ମିଳୁଛି ସିଏ ପୁରା ଇଏ ହେଇଯାଉଛି ଆଉ ମାନେ ପୁରା ବୁଲିବ ମାନସ ମୁଁ କୋଳ ଉଡ଼େଇ ପଇଲା ସିଏ ମାନସ ମୁଁ ଉପରକୁ ପୁରା ଦେଖ ତ ଆମେ ତାକୁ ବହୁତ ଭଲ ପାଇଗଲୁଣି ଆମ ଡଗ୍ ବହୁତ ଚାଲାକି ହେଲାଣି ବହୁତ ପ୍ରୋତ୍ସାହୀ ମାନିଗଲାଣି ନା ଟାଇଗର ଟାଇଗର ରାନି ଖୁଣି ଆଇଲେ ଖସିଯିବ ବାଗେଇ ଚୁପ୍ ମୋର କ'ଣ ମୋର କିଛି କରିବ କରିବନି କରିବନି କୋଉ ଜାଟିଆ ହଁ ଏ ରାନୀ ଧ୍ୱଂସ ହେଇଗଲାଣି ଏଥର ଟପରକୁ ତା ପଛରେ ଲଗେଇ ଦୌଡ଼େଇ ତପନ ତ କାମୁଡ଼ି ଦେଉଛି ବା କାହାକୁ ତପନ ଟାଇଗର ମା ଟାଇଗର ଭଲ ଲାଗୁଛି ତପନ ଭଲ ନାହିଁ ସିଏ ଖାଲି କହୁଛି ଦୋକାନକୁ ଯିବି କେକ୍ ଖାଇବି ଆଉ କିଛି ନାହିଁ। ବୋଉ ଆସୁନ ତମେ ଆଗରେ ଦୌଡ଼ିବ କୁକୁର ପଛରେ ପଡ଼ିବ ଆସୁନ ବୋଉ ଭାଇ ବୋଉ ପଛରେ ଲଗେଇଲା ଖାଇଲା ସେ ପିଣ୍ଢା ଉପରୁ ଚଢ଼ି ଆଁ? କ'ଣ ହେଲା ନାଳକୁ ନେଇଯିବ ଭଲ ଚାଲୁ ଯା ନା ସେ ମତେ ସେ ସେଠି ସେଠି ନା ଦୌଡ଼ିବ ରାନୀ ଢୋଲି ଚାଲୁ ଢୋଲି ମନା କରୁଛି ଯିବନି ଯା ଦୌଡ଼ି ଭଲ ଲାଗିବ ତୁ ଝଡ଼ିଆ ଝଡ଼ିଆ ହେଇଛ ଆଁ କିଏ ଗୋଡ଼ିବ କାଲି ଆର ଗୋଟେ ନୂଆ ବେଲ୍ଟ ଆସିବ କି ବେଲ୍ଟ ବେକର ବେକର 800 ଟଙ୍କା ନେଲା ହଁ ହଁ ଧନିଆ ଦୌଡ଼ି ଧନିଆ ସାଙ୍ଗେ ଦୌଡ଼ିବ ବେଲ୍ଟ ପଡ଼ିଆ ଧନିଆ ନବନି ଜାଣିଛୁ କୋଡ଼ିଏ ନେବନି ପଡ଼ିଆ ନବନି ବାଟାଇ ବାଟାଇ କ'ଣ କରିବା ଆସିଯା